ପଞ୍ଚାୟତ ମୋ ବାପ ସମ୍ପତ୍ତି, 20,000 ଖର୍ଚ୍ଚ ନ ହେଲେ ମୁଁ କିଛି ଶୁଣିବି ନାହିଁ ବୋଲି କହି ବୁଲୁଛି ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ବନ୍ଧୁ, ଏ ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମହୁଲପାଳ ଗ୍ରାମର। ଗୋଟେ BPL ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ମିଳିବ ବୋଲି ପେଲେଇପୁର ନିର୍ବାହୀ ଅଧିକାରୀ 20,000 ଟଙ୍କା ମାଗୁଛି। ଆଉ ଡେରି କାହିଁକି? ଆସନ୍ତୁ ସିଧାସଳଖ ସେ BPL ପରିବାରର ଲୋକଙ୍କୁ ସାକ୍ଷାତ କରିବା, ଆଉ ସେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା। ଆପଣଙ୍କ ପରିଚୟ? ମୋ ନାଁ କୋଦଣ୍ଡ ପ୍ରଧାନ, ଘର ମହୁଲପାଳ ବ୍ଲକ ଭୁବନ। କ'ଣ ଅଭିଯୋଗ ଅଛି ଆପଣଙ୍କର? ଆପଣଙ୍କର ତ ଘର ଖଣ୍ଡେ ନାହିଁ, ଘର ଖଣ୍ଡେ ପାଇଗଲେ ଉପକୃତ ହୁଅନ୍ତି। ଘର ଖଣ୍ଡେ କୌଣସି ବ୍ଲକକୁ ବା ଯେଉଁଠିକି ଦୌଡ଼ି ଦୌଡ଼ିକା ନୟାନ୍ତ ପଇସା ସାଇଲୁଣ ପଇସା ସେମିତି ମାଗିଲେ ଦେବୁ। କେତେ ପଇସା ଲେଖେ ମାଗିଲେ? ମାଗିଲେ 15,000-20,000 ଦେଇକିରି ଆଣୁଛନ୍ତି ଘର। ନା, ଆପଣଙ୍କ ବ୍ଲକରେ 20,000 ଟଙ୍କା ଦେଲେ ଯାଇକି ଘର ପାଉଛନ୍ତି? ଘର। ଆଚ୍ଛା, ଆପଣ ଏ ସଂକ୍ରାନ୍ତରେ ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ? ଆଜ୍ଞା, ବିଡ଼ିଓ ଆମର ବେହେରା ଏଠିକି ଆସନ୍ତି, ବେହେରାକୁ ବି କାଗଜପତ୍ର 3 ଥର ଦିଆହେଇଛି। ଏକ୍ଜିକ୍ୟୁଟିଭ୍ ଅଫିସର ବେହେରା? ବେହେରା। ଆଚ୍ଛା, ବସନ୍ତ ବେହେରା, ବସନ୍ତ ବେହେରା କ'ଣ କହିଲେ ଆପଣଙ୍କୁ? ହଁ, ଦେବେ କହୁଛନ୍ତି ତ, ସବୁବେଳେ ଦେବେ କହୁଛନ୍ତି। ପଇସା ଆଗେ ଆଗେ ପଇସା ନଦେଲେ ଘର ହେବ ନାହିଁ, ଘର ହେଇପାରୁନି ତ। ଆଚ୍ଛା, ଆଉ କାହାକୁ, ଆଉ କେଉଁଠି ଜିଲ୍ଲା ଅଭିଯୋଗ ଶୁଣାଣି ହେଉଛି ଆପଣଙ୍କ ବ୍ଲକରେ? ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ? ନାହିଁ, ମୁଁ ଯାଇପାରୁନି ତ। କ'ଣ ପାଇଁ ଯାଇପାରୁନାହାନ୍ତି? ବେମାରିଆ ମଣିଷ। ଆଚ୍ଛା ଆଚ୍ଛା, ଆପଣ ଚଳୁଛନ୍ତି କେମିତି? ଏଇ ଝିଅ ଜ୍ୱାଇଁ ଟିକେ ସାହାଯ୍ୟ କରୁଛନ୍ତି। ନା, ଆପଣଙ୍କ ଜ୍ୱାଇଁ ଆପଣଙ୍କୁ ସାହାଯ୍ୟ କରୁଛନ୍ତି? ଆଉ ବିଲବାଡ଼ି କେତେ ଅଛି ଆପଣଙ୍କର? ବିଲବାଡ଼ି ନାହିଁ। ଆଚ୍ଛା, ଆପଣ ଲୋକ, ଆପଣଙ୍କ ଝିଅ ପିଲାପିଲି ସଂଖ୍ୟା କେତେ? ତାଙ୍କର ଗୋଟିଏ ଝିଅ। ନା, ଆପଣଙ୍କର, ଆପଣଙ୍କର ମୋର 5 ଜଣ ଝିଅ। କେତେ ଜଣଙ୍କୁ ବାହା କରିସାରିଲେଣି? 4 ଜଣ। ଆଉ ଜଣେ ଅଛନ୍ତି? ଜଣେ। କି ଆପଣଙ୍କ ଝିଅମାନଙ୍କର ବିବାହ କିପରି ଭାବରେ କଲେ? ଆଜ୍ଞା, ଯେଉଁ ଯାହା ଯେଉଁଠି ଥିଲା ବିକ୍ରି ଭାଙ୍ଗିକି ସବୁ ବିବାହ କରିଦେଲି ଆଉ। ଏବେ ଗୋଟିଏ ଝିଅ ଅଛି, ନାହିଁ କିଛି, କେମିତି ବାହାର କରିବୁ, କ'ଣ କରିବୁ ଆଜି ହୁମ ହେଉଛି। ଆଚ୍ଛା, ଏଇ ସଂକ୍ରାନ୍ତରେ ଆପଣ ସରକାରଙ୍କୁ ଆର୍ଥିକ ସହାୟତା ପାଇଁ ଆବେଦନ କରିଥିଲେ? କାହାକୁ ମାଗିବି ଆଜ୍ଞା, ତ ଘର ଖଣ୍ଡେ ଦେଉନାହାନ୍ତି, ଆଉ ପଇସା କାହାକୁ ମାଗିବି, କିଏ ଦେବ? ତମର ଅଭିଯୋଗ ଅଛି ଆପଣଙ୍କର? ଆଜ୍ଞା, ଆମକୁ ତ ଘର ଖଣ୍ଡେ ଦେଲେନି, ଆଉ ମାଗୁଛନ୍ତି 20,000 କେଉଁଠୁ ଆଣିକିରି ଦେବୁ, ଆଉ ସମିତ ଯାଇ ଆସି ପାରୁନାହାନ୍ତି। ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ, ଗାଁର କଥା, ଗାଁର କଥାକୁ ନେଇ ତିଆରି ହୋଇଛି ANC 24/7।